ଆପଣ ଦେଖୁଛନ୍ତି ଭାରତ 360। ବଲାଙ୍ଗୀର ବରକାନିରେ ବିପିସିଏଲ୍ ବଟଲିଂ ପ୍ଲାଣ୍ଟ ଲୋକାର୍ପିତ ହୋଇଛି। ଟେଲିକନଫରେନ୍ସିଂ ଜରିଆରେ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ପ୍ଲାଣ୍ଟକୁ ଦେଶବାସୀଙ୍କ ପାଇଁ ସମର୍ପିତ କରିବା ସହ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଉପରାଷ୍ଟ୍ରପତି। ପ୍ଲାଣ୍ଟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇବା ସହ ଏଲ୍ପିଜିର ଏହି ବଟଲିଂ ପ୍ଲାଣ୍ଟ ପଶ୍ଚିମ ଓଡ଼ିଶାର ଲୋକଙ୍କ ଚାହିଦା ପୂରଣ କରିବ ବୋଲି କହିଛନ୍ତି। ଖରାପ ପାଗ ଯୋଗୁଁ ବଲାଙ୍ଗୀର ଆସିପାରିନଥିଲେ ଉପରାଷ୍ଟ୍ରପତି, ରାୟପୁରରୁ ଟେଲିକନଫରେନ୍ସିଂ ଜରିଆରେ ଲୋକାର୍ପଣ କରିଛନ୍ତି ଭେଙ୍କିୟା ନାଇଡୁ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ଲାଣ୍ଟର ଉଦ୍ଘାଟନ କରିବା ସହ ଗ୍ରାମାଞ୍ଚଳର ଲୋକେ ବିଶେଷକରି ଏହାଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାର ସର୍ବାଙ୍ଗୀନ ବିକାଶ କାମନା କରିଛନ୍ତି। ବରକାନୀ ପ୍ଲାଣ୍ଟରେ ପହଞ୍ଚିବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ କୃଷି ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ପ୍ଲାଣ୍ଟ ବୁଲି ଦେଖିଥିଲେ। ଖୋର୍ଦ୍ଧା ପରେ ବରକାନୀ ପ୍ଲାଣ୍ଟ ହେବ ବିପିସିଏଲ୍ର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ। 2018 ମସିହା ମେ 21ରେ ବରକାନୀ ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ମାତ୍ର 19 ମାସ ଭିତରେ ସମ୍ପୂର୍ଣ୍ଣ ହୋଇଥିଲା ପ୍ରକଳ୍ପ। ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 303 କୋଟି ଟଙ୍କା। ପ୍ଲାଣ୍ଟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ପାଇବେ 200ରୁ ଅଧିକ ଯୁବକ ଯୁବତୀ। ବିପିସିଏଲ୍ର ଏହି ବଟଲିଂ ପ୍ଲାଣ୍ଟ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରିବ। ଏହାସହ ପଶ୍ଚିମ ଓଡ଼ିଶାର 14 ଜିଲ୍ଲାର ଚାହିଦା ପୂରଣ କରିବ ଏହି ପ୍ଲାଣ୍ଟ। ଟେଲିକନଫରେନ୍ସିଂ ଜରିଆରେ ବରକାନୀ ବଟଲିଂ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ, ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ମିତ୍ର, ମୁଝେ ମାଫ କରନା ହେ ମାଇ ଆପକା କାର୍ଯ୍ୟକ୍ରମ ମେ ଆନେ କେ ଲିଏ ଛତିଶଗଡ଼ ରାୟପୁର ଏୟାରପୋର୍ଟ ମେ ସୁବେ 8 ବଜେ ପହଞ୍ଚା ହୁଁ, ମଗର ମୌସମ ଖରାପ ହୋନେ କେ କାରଣ ସେ, ଭିଜିବିଲିଟି କମ ହୋନେ କାରଣ ସେ ୟହାଁ ସେ ଅଭି ତକ ଟେକ ଅଫ ନହିଁ ହୋ ପାୟା, ଇସଲିଏ ମୈ ୱହାଁ ନହିଁ ପହଞ୍ଚ ପା ରହା ହୁଁ। ଇସଲିଏ ହମନେ ସୋଚା କାର୍ଯ୍ୟକ୍ରମ ଆଗେ ବଢ଼ନା ଚାହିଏ, ଜ୍ୟାଦା ଦେର କରନା ଉଚିତ ନହିଁ ହେ। ଇସଲିଏ ମୈ ଆପ ଲୋଗଙ୍କୁ ଏ ଚରବାଣୀ କେ ଦ୍ୱାରା ଆପକୁ ଶୁଭକାମନା ଦେନେ କେ ଲିଏ ପ୍ରୟାସ କର ରହା ହୁଁ। ଉଜ୍ଜ୍ୱଳ ଯୋଜନା କାର୍ଯ୍ୟକ୍ରମ ଶୁରୁ ହୋ ଗୟା, ଆଜ ଆପକା ଇଲାକା ମେ ବଟଲିଂ ପ୍ଲାଣ୍ଟ ସ୍ଥାପନା କରକେ ଉସକା ଉଦ୍ଘାଟନ କରକେ ଲୋଗଙ୍କୁ ଆସାନ ସେ ଏଲ୍ପିଜି ସିଲିଣ୍ଡର ପହଞ୍ଚାନେ କେ ଲିଏ ବ୍ୟବସ୍ଥା ହୋ ରହେ, ଇସଲିଏ ମୈ ମନ ମେ ବହୁତ ଆନନ୍ଦ ହୁଁ, ପ୍ରସନ୍ନ ହୁଁ ଓର ମେରେ ଓର ସେ ଶୁଭକାମନା ଦେ ରହା ହୁଁ। ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଲୋକାର୍ପଣ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଛନ୍ତି, ପଶ୍ଚିମ ଓଡ଼ିଶାର 14 ଜିଲ୍ଲାକୁ ଗ୍ୟାସ୍ ଯୋଗାଇବ ବଟଲିଂ ପ୍ଲାଣ୍ଟ। ପୂର୍ବୋଦୟରୁ ଭାରତ ଉଦୟ ହେବ, ଏକ ଭାରତ ଶ୍ରେଷ୍ଠ ଭାରତ ଲାଗି ଏହା ପ୍ରଥମ ପଦକ୍ଷେପ ବୋଲି କହିଛନ୍ତି। ଏଲ୍ପିଜିରେ ବ୍ୟବହାର ବୃଦ୍ଧି ପାଉଥିବା ବେଳେ ଏଠାରେ ପ୍ରତିଷ୍ଠା କରାଯାଇଥିବା ଏହି ପ୍ଲାଣ୍ଟ ପଶ୍ଚିମ ଓଡ଼ିଶାର 14 ଡିଷ୍ଟ୍ରିକ୍ଟ ଗ୍ୟାସ୍ ଗ୍ରାହକମାନଙ୍କ ଆବଶ୍ୟକତା ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ଗ୍ରାମାଞ୍ଚଳରେ ଏଲ୍ପିଜି ସୁବିଧାରେ ପହଞ୍ଚାଇବା ସହିତ ଏହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ହିତାଧିକାରୀମାନଙ୍କୁ ସହଜରେ ସେବା ଯୋଗାଇ ପାରିବ। ଏହି ପ୍ଲାଣ୍ଟ ଦ୍ୱାରା ସମଗ୍ର ଅଞ୍ଚଳର ଆର୍ଥନୈତିକ ବିକାଶ ସମ୍ଭବ ହେବେ ଓ ଯେଉଁ ନିଯୁକ୍ତିରେ ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ। ଓଡ଼ିଶାର ବିକାଶର ଉନ୍ନତି ଦିଗରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଗ୍ରହଣ କରାଯାଉଥିବା ପଦକ୍ଷେପମାନଙ୍କ ମଧ୍ୟରୁ ଏଠାରେ ପ୍ଲାଣ୍ଟ ପ୍ରତିଷ୍ଠାର ନିଷ୍ପତ୍ତି ଓ କାର୍ଯ୍ୟକାରିତା ତାହାର ପରିଚୟ ସ୍ୱାକ୍ଷର ବହନ କରୁଛି। ସେଥିପାଇଁ ରାଜ୍ୟ ଓ ରାଜ୍ୟବାସୀ ମାନ୍ୟବର ପ୍ରଧାନମନ୍ତ୍ରୀ ନିକଟରେ କୃତଜ୍ଞ। ଗ୍ୟାସ୍କୁ ଜାଳେଣୀ ଭାବେ ବ୍ୟବହାର କରିବା ପାଇଁ ମା ଭଉଣୀମାନେ ଯଥେଷ୍ଟ ଆଗ୍ରହୀ ହେଉଛନ୍ତି। ପ୍ରଦୂଷଣକୁ ରୋକିବା ସହିତ ସେମାନଙ୍କର ଧୂଆଁ ଜନିତ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇପାରୁଛି। ତେଣୁ ଅଧିକରୁ ଅଧିକ ଗ୍ରହିଣୀ ଗ୍ୟାସ୍ରେ ବ୍ୟବହାର ଯେପରି କରିବେ ଓ ଏଥିରୁ ଉପକୃତ ହେବେ ତାହା ଆମକୁ ସୁନିଶ୍ଚିତ କରିବାକୁ ପଡ଼ିବ। ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଲୋକାର୍ପଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବଲାଙ୍ଗୀରକୁ ଲୋକେ ରୋଜଗାର ପାଇଁ ଆସିବେ, ଆମେ ଚାକିରି ନ କରି ଚାକିରି ଦେବାର ଲକ୍ଷ୍ୟ ରଖିବା। ବଲାଙ୍ଗୀର ଏହି ବଟଲିଂ ପ୍ଲାଣ୍ଟ ଅର୍ଥନୈତିକ ସମ୍ଭାବନା ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଗତ 5 ବର୍ଷ ଭିତରେ ଭାରତବର୍ଷରେ
ଆଉ ଅଧିକା 14 କୋଟି 13 + 14 ଆଜି ମିଶାଇଲେ 27 କୋଟି ପାଖାପାଖି 95 ଭାଗ ଘରେ ଆଜି ଭାରତବର୍ଷରେ ଏଲ୍ପିଜି ପହଞ୍ଚୁଛି। ଓଡ଼ିଶାରେ ଏ ସଂଖ୍ୟା 80 ଲକ୍ଷରୁ ଉପରକୁ ଟପିଲାଣି। ବଲାଙ୍ଗୀରରେ 40 ହଜାରର ସଂଖ୍ୟା 3.5 ଲକ୍ଷ ଆଡ଼କୁ ମୁହଁଇଲାଣି। ତା ଭିତରେ ଯେତେବେଳେ ଆକୁ ଆମେ କାର୍ଯ୍ୟକ୍ରମ ଭାରତବର୍ଷରେ ଆରମ୍ଭ କଲୁ, ଓଡ଼ିଶାରେ ଆରମ୍ଭ କଲୁ, ଆମର ବନ୍ଧୁମାନେ ଗୋଟିଏ ଟିକା ଟିପ୍ପଣୀ କଲେ, ଏଲ୍ପିଜି କନେକ୍ସନ୍ ଦେଲେ କ'ଣ ହେବ, ଏଲ୍ପିଜି ଆସିବ କେଉଁଠୁ, ଗ୍ରାହକମାନଙ୍କ ପାଇଁ ନୂଆ ବିତରକ ସଂଖ୍ୟା କାହିଁ, ଏଲ୍ପିଜି ବଟଲିଂ କରିବା ପାଇଁ ବ୍ୟବସ୍ଥା କାହିଁ। ଆଜି ବନ୍ଧୁଗଣ ସେଇ ଶୃଙ୍ଖଳାରେ ଇଏ କାରଖାନାକୁ ପଶ୍ଚିମ ଓଡ଼ିଶା 14ଟି ଜିଲ୍ଲାକୁ ଏହି ବଲାଙ୍ଗୀର ବଟଲିଂ ପ୍ଲାଣ୍ଟରୁ ଟ୍ରକ୍ ଯୋଗେ ଏଲ୍ପିଜି ଆସିବ। ଏହି ପରିସର ଭିତରେ ଏଲ୍ପିଜିକୁ ଗୋଟିଏ ଭୂତଳ ବ୍ୟବସ୍ଥାରେ ରଖାଯିବ। ତେବେ ବଟଲିଂ ପ୍ଲାଣ୍ଟ ପରେ ବଲାଙ୍ଗୀର ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବ୍ଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସମ୍ବୋଧନ କରୁଛନ୍ତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ବର୍ଦ୍ଧକୁ ମୁଁ ଯେତେବେଳେ ଦେଖୁଥିଲି ତାକୁ ଏଇଠି ବର୍ଣ୍ଣନା କରିବା ସମ୍ଭବ ନୁହେଁ, କିନ୍ତୁ ସମସ୍ତେ କେହି ନା କେହି କେଉଁଠି ନା କେଉଁଠି କୌଣସି ନା କୌଣସି କୃତିତ୍ୱ ଛାଡ଼ିବାରେ ସକ୍ଷମ ହୋଇଛନ୍ତି। ମୁଁ କିନ୍ତୁ ଏଠି ଆପଣମାନଙ୍କୁ ଗୋଟିଏ କଥା କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଆପଣମାନଙ୍କର ପୁରାତନ ଛାତ୍ର ସଂଘ ଭେଟିଥିଲେ, ମୋ ପାଖକୁ ଆସିଥିଲେ, ସେମାନଙ୍କର ଡିମାଣ୍ଡ ଥିଲା ଯେ ଯେଉଁ ୟୁନିଟାରୀ ୟୁନିଭର୍ସିଟି ଘୋଷଣା କରାଯାଇଛି ତାକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଚ୍ଛା ପ୍ରକାଶ କଲେ ଶିକ୍ଷାକୁ ଆହୁରି ପ୍ରସାର କରିବା ପାଇଁ, ବ୍ୟାପକ କରିବା ପାଇଁ, ୟାକୁ ଆଫିଲେଟେଡ୍ ୟୁନିଭର୍ସିଟି ଭାବରେ ଘୋଷଣା କରିବାକୁ, ଏବଂ ସେତେବେଳେ ଆପଣମାନଙ୍କ ମନ ଭିତରେ ଆନନ୍ଦର ଲହରୀ ଖେଳି ଯାଇଥିଲା। ଏବଂ ଆଜି ଆମେ ଯାହାଙ୍କୁ ଗଭର୍ଣ୍ଣର ହିସାବରେ ଏଇଠି ଡାକିଛେ ସେ ପ୍ରକୃତରେ ଚାନ୍ସେଲର ଅଫ୍ ଦିସ୍ ଆଫିଲେଟେଡ୍ ୟୁନିଭର୍ସିଟି, ତେଣୁ ଏଠି ଆଜି ତାଙ୍କର ଉପସ୍ଥିତି ଏହି ଉଦ୍ଘାଟନ ସମାରୋହକୁ ଆହୁରି ଗାରିମାମୟ କରିଛି। ଆହୁରି ଗାରିମାମୟ ହୋଇପାରିଥାନ୍ତା, ଏବେ ବି ସୁଦ୍ଧା ରାୟପୁରଠାରେ ଅଟକି ଯାଇଛନ୍ତି ମାନ୍ୟବର ଉପରାଷ୍ଟ୍ରପତି ମହୋଦୟ। ୱେଦର ଏତେ ଖରାପ ଅଛି ଯାହାଫଳରେ କି ଏୟାରଫୋର୍ସ ଯେଉଁ ହେଲିକପ୍ଟର ଆସିବା କଥା ସେମାନେ ଅନୁମତି ଦେଉନାହାନ୍ତି, ଯାହା ହେଉ ସେ ତାଙ୍କର ମେସେଜ ପଠାଇଛନ୍ତି। ଏବଂ ଅନ୍ୟତମ ଅତିଥି ଭାବରେ ବନ୍ଧୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି ଉଦ୍ଘାଟନୀ ଉତ୍ସବରେ ଯୋଗଦାନ ନିଶ୍ଚିତ ଭାବରେ ଏ ପ୍ଲାଟିନମ୍ ଜୁବୁଲିକୁ ରୁଦ୍ଧିମନ୍ତ କରୁଛି, ଗାରିମାମୟ କରୁଛି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହି ରଖେ ଯେ ଆମେ ଯେଉଁ ଯୋଜନା କରୁଛେ ସେ ଯୋଜନା ହେଉଛି ବ୍ୟାକ୍ ଟୁ ଦ ରୁଟ୍। ଆମେ ଅତୀତକୁ ଥରେ ଫେରିବା, ଯାହାଠାରୁ ସାମାନ୍ୟତମ ସ୍ନେହ ସାହାଯ୍ୟ ଆଶୀର୍ବାଦ ପାଇଛେ ତାକୁ ସୁଝିବାର ବେଳ ଆସିଛି, ଆମେ ଋଣୀ, ଆମ ଋଣ ସୁଝିବାର ବେଳ ଆସିଛି। ମୁଁ ଏକଥା କହିବାର କାରଣ ହେଉଛି, ଯଦି ମୁଁ ଏଠି ନ ପଢ଼ିଥାନ୍ତି, ଯେଉଁ ମ୍ୟାଗାଜିନ୍ ଆପଣଙ୍କ ବାହାରିଛି ସେଇଠି 2-3 ଆର୍ଟିକଲ ଜଷ୍ଟ ଆଖି ବୁଲାଉଥିଲି, ସମସ୍ତଙ୍କ ଭିତରେ ଗୋଟେ ଭାବଚ୍ଛ୍ୱାସ ଅଛି, ସମସ୍ତଙ୍କ ଭିତରେ ଗୋଟେ ଭାବାବେଗ ଅଛି, ସମସ୍ତଙ୍କ ଭିତରେ ଗୋଟେ ଅତି ଆତ୍ମୀୟତା ଅଛି, ଆନ୍ଦୋଳିତ ହେଉଛି, ଉଦ୍ବେଳିତ ହେଉଛି ମନ ଯେ ମୁଁ ଏଇଠି ବଢ଼ିଥିଲି, ଏଇଠି ପଢ଼ିଥିଲି, ଏଇ ସେଇ ଗଛ ଅଛି, ଏଇ ସେଇ ପଡ଼ିଆ ଅଛି, ଏଇ ସେଇ କ୍ଲାସରୁମ୍ ଅଛି, ଏଇ ସେଇ କାନ୍ଥ ବାଡ଼ ସବୁ ଅଛି, ଏଇଠି ପାଠ ପଢ଼ି ମୁଁ ମଣିଷ ହେଇଛି। ଏଇ ଯେଉଁ ଭାବନା, ଏଇ ଯେଉଁ ଭାବଚ୍ଛ୍ୱାସ, ଏଇ ଯେଉଁ ଭାବପ୍ରବଣତା ସମସ୍ତଙ୍କ ମନ ଭିତରେ ଅଛି, ତାକୁ ଆଉ ଥରେ ଉଜ୍ଜୀବିତ କରିବାର ଆବଶ୍ୟକତା ପଡ଼ୁଛି। ସେ ଆବଶ୍ୟକତା କେଉଁ ମାଧ୍ୟମରେ ପୂରଣ ହୋଇପାରିବ ନା ଏଇଭଳି ଉତ୍ସବ ଯେଉଁ ଅନୁଷ୍ଠାନ ପାଳନ କରିବାକୁ ସକ୍ଷମ ହୁଏ। ଏ ଉତ୍ସବ ସରିଗଲେ ଆମ କାମ ସରିବନି, ଏ ଉତ୍ସବ ସରିଗଲେ ଆମ କର୍ତ୍ତବ୍ୟ ସରିବନି, ଏଇଠୁ ଆରମ୍ଭ ହେବ ଆମର କର୍ତ୍ତବ୍ୟ। ମୁଁ ଆପଣମାନଙ୍କୁ କହି ରଖେ, ଆଲୁମିନାଇ ହାଜ୍ ଏ ରୋଲ୍, କାହିଁକିନା ଯେତେବେଳେ ଆମର ନାକ୍ ଟିମ୍ ଆସନ୍ତି, ଯେତେବେଳେ ଆସେସମେଣ୍ଟ ହୁଏ, ସେତେବେଳେ ଆଲୁମିନି ଯୋଗୁଁ 10 ମାର୍କ ମିଳେ,
ଯେଉଁଥିରେ କି ଆପଣମାନଙ୍କର ସକ୍ରିୟ ଭୂମିକା ରହିବା ନିହାତି ଆବଶ୍ୟକ ଏବଂ ବାଞ୍ଛନୀୟ। ଏବଂ ନାକ୍ ଆସିବାର ଥିଲା ଇନ୍ ଦିସ୍ ମିନ୍ ଟାଇମ୍, ଯେହେତୁ ଏ ଇନଭର୍ସରେ ରୂପାନ୍ତରିତ ହୋଇଛି, ପରବର୍ତ୍ତୀ ସମୟରେ ଆସିବ। ମୁଁ ଭାବୁଛି ଓଡ଼ିଶାରେ ଯେତେ ସବୁ ୟୁନିଭର୍ସିଟି ଆଉ କଲେଜ ଅଛି, ଯେଉଁ ଆଲମୁନେଇ ସବୁ ଗଠନ କରାଯାଇଛି, ମୋତେ କାହିଁ ଲାଗୁଛି ଏ ରାଜେନ୍ଦ୍ର କଲେଜର ଆଲମୁନି ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଭବିଷ୍ୟତରେ ସେମାନେ ବହୁତ କଥା କରିପାରିବେ। ଆପଣ ପୃଥିବୀର ଡେଭଲପ୍ କଣ୍ଟ୍ରିଜରେ, ଆମେରିକା ହେଉ, ୟୁରୋପିଆନ୍ କଣ୍ଟ୍ରିଜ ହେଉ, ବିଶେଷ କରି ତାଙ୍କ ଇନଷ୍ଟିଚ୍ୟୁସନ୍ ସବୁ ରନ୍, ତେଣୁକରି ଆପଣମାନଙ୍କୁ ମୁଁ କହି ରଖେ, ଯେଉଁ ବିଶେଷ ଭୂମିକା ଅଛି ଆଜିଠାରୁ କାର୍ଯ୍ୟକ୍ରମ ବା ଖସଡ଼ା ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ କ'ଣ କରିପାରିବା, ଆମେ ଯେଉଁ ଅନୁଷ୍ଠାନରୁ ପଢ଼ିଥିଲେ ବଢ଼ିଥିଲେ, ତା ପାଇଁ ଆମେ କ'ଣ ଅବଦାନ ରଖିପାରିବା, ସେହି କଥା ଆଜି ଆମେ ଏଠି ରୋମନ୍ଥନ କରିବା ଦରକାର, ଆଲୋଚନା କରିବା ଦରକାର, ପର୍ଯ୍ୟାଲୋଚନା କରିବା ଦରକାର, ବିଶ୍ଳେଷଣ କରିବା ଦରକାର। କ'ଣ ପାଇଁ କରିବା ଦରକାର ମୁଁ ଏଠି କହି ରଖେ, ଗୋଟେ ସଭ୍ୟତା ଗୋଟେ ସମାଜ ସେତିକି ବେଳେ ପରିପୃଷ୍ଟ ହୋଇପାରିବ, ଗୋଟେ ସଭ୍ୟତା ସେତିକି ବେଳେ ଆଗେଇ। ତ ଆପଣ ଦେଖୁଥିଲେ ପ୍ଲାଟିନମ୍ ଜୁବଲି ଅବସରରେ ସିଧା ପ୍ରସାରଣ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଉଦ୍ଘାଟନ କରିଛନ୍ତି ଏବଂ ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସମ୍ବୋଧନ କରୁଛନ୍ତି ଏବଂ ଛାତ୍ର ଜୀବନର ନିଜ ଅନୁଭୂତି ମଧ୍ୟ ବାଣ୍ଟୁଛନ୍ତି। ଆସିବା ଅନ୍ୟ ଖବରକୁ, ନାଗରିକତା ସଂଶୋଧନ ଆଇନକୁ ନେଇ ହେଉଥିବା ବିରୋଧକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶରେ ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଆଜି ବିଭିନ୍ନ ମସ୍ଜିଦ୍ରେ ନମାଜ ପାଠ ପରେ ପ୍ରତିବାଦ ଆଶଙ୍କାରେ ସୁରକ୍ଷା ବଢ଼ାଇ ଦେଇଛି ପୁଲିସ। ଆଗ୍ରା, ଅଲିଗଡ଼, ବିଜ୍ନୋର, କାନପୁର, ସମ୍ଭଲ, ସାମଲି ଭଳି 21 ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ ରହିଛି, ପାଟ୍ରୋଲିଂ ଜୋରଦାର କରାଯାଇଛି। ଗୋରଖପୁରରେ ଗତ ଶୁକ୍ରବାର ହୋଇଥିବା ହିଂସା ଯେଭଳି ପୁନରାବୃତ୍ତି ନ ହୁଏ ସେଥିପାଇଁ ସଜାଗ ରହିଛି ପୁଲିସ। ବିଭିନ୍ନ ଜିଲ୍ଲାରେ ଶାନ୍ତି କମିଟି ସହ ପୁଲିସ ଆଲୋଚନା କରିଛି। ଅପପ୍ରଚାର ଉପରେ ବିଶ୍ୱାସ ନ କରିବାକୁ ଲୋକମାନଙ୍କୁ ଦିଆଯାଇଛି ପରାମର୍ଶ। ସମ୍ବେଦନଶୀଳ ଅଞ୍ଚଳରେ ପୁଲିସ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ ହୋଇଛି। ପ୍ରଦେଶ ମେ ପିଛଲେ 4 ଦିନ ସେ ପୁରୀ ଶାନ୍ତି ହେ ଅର୍ ଲ' ଆଣ୍ଡ ଅର୍ଡ଼ର କାଫି ମେଣ୍ଟେନ୍ଡ ହେ, ଲେକିନ ଫିର୍ ଭି ହମନେ ଷ୍ଟ୍ରାଟେଜିକ ଡିପ୍ଲୟମେଣ୍ଟ ଅପନି ଫୋର୍ସ କା କର ରଖା ହେ ଉନ୍ ସଭି ସମ୍ବେଦନଶୀଲ ସ୍ଥାନୋ ମେ ଯାହା ପିଛଲି ଶୁକ୍ରବାର କୋ କୁଛ ହିଂସାତ୍ମକ କାର୍ବାଇୟାଁ ହୁଇ ଥି, ଉନ୍ ସମୋ ପର ହମାରି ନଜର ହେ। ଉନ୍ ସମୋ ପର ହମ ପେଟ୍ରୋଲିଂ, ଇଣ୍ଟେନ୍ସିଭ ପେଟ୍ରୋଲିଂ କର ରହେ ହେ, ହମ ଷ୍ଟ୍ରଙ୍ଗ ମନିଟରିଂ କର ରହେ ହେ ଲୋଗୋ କି ଆକ୍ଟିଭିଟିଜ କୋ, ସୋଶଲ ମିଡ଼ିଆ ପେ ହମାରି ନଜର ହେ ଅର୍ ସାଥ ହି ସାଥ ହମ ଚାହେଁଗେ କି ଆଜ କେ ଜୁମେ କି ନମାଜ ସକୁଶଲ ନିପଟ ଯାଏ ଅର୍ ଅଦା ହୋ ଯାଏ। ଉସ କଲ ହମନେ ପୁରେ ପ୍ରଦେଶ ମେ ଦିନ ଭର ହମନେ କମ୍ୟୁନିଟି ଆଉଟରିଚ ପ୍ରୋଗ୍ରାମ୍ସ କିଏ, ହମନେ ଇନଷ୍ଟ୍ରକ୍ସନ୍ସ ଦିଏ ଥେ କି ପ୍ରଦେଶ କେ ଜିତନେ ଭି ଥାନେ ହେ ଉନ୍ ଥାନୋ ପର ପିସ୍ କମିଟି କି ମିଟିଂ ହୋ, ପିସ୍ କମିଟି କେ ଯୋ କମ୍ପୋଜିସନ୍ସ ଥେ ଉସକୋ ଡାଇନାମିକ ବନାୟା ଗୟା ଅର୍ ସାଥ ହି ସାଥ ହମନେ ଚାହା କି କମ୍ୟୁନିଟିଜ କେ ଲୋଗୋ କୋ ଇସ ବାତ କେ ଲିଏ ବତାୟା ଯାଏ କି ଅଗର ହିଂସାତ୍ମକ କାର୍ବାଇ କରତେ ହେ ତୋ ଉସସେ କିସୀ କା ନହିଁ ବଲକି ସମାଜ କା ହିତ ହୋଗା। ଅର୍ ଲୋଗୋ ନେ ଇସ ବାତ କି ପ୍ରଶଂସା କି କି ଯୋ ପହଲ ପୁଲିସ ପ୍ରଶାସନ ନେ ହରେକ ଜନପଦ ମେ ଲିଆ ହେ ଉସେ ଲୋଗୋ ନେ ସରାହା ହେ। ସିଏଏ ବିରୋଧରେ ପୁଣି ଆନ୍ଦୋଳନ ପାଇଁ ସଜବାଜ ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଏଥର ଚାଣକ୍ୟପୁରୀ ସ୍ଥିତ ୟୁପି ଭବନ ବାହାରେ କରିବେ ବିକ୍ଷୋଭ ପ୍ରଦର୍ଶନ। ଜାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏନେଇ ଜାରି କରିଛନ୍ତି ସର୍କୁଲେଟ୍। ଶୁକ୍ରବାର ନମାଜ ପାଠ ପରେ ଲୋକମାନେ ସେଠାରେ ପହଞ୍ଚିବାକୁ ଜାରି ହୋଇଛି ନିର୍ଦ୍ଦେଶ। ଏ ସୂଚନା ମିଳିବା ପରେ ଆଲର୍ଟରେ ଦିଲ୍ଲୀ ପୁଲିସ ରହିଛି। ବର୍ତ୍ତମାନ ନୂଆଦିଲ୍ଲୀ, ସାଉଥ୍ ଦିଲ୍ଲୀ, ସାଉଥ୍ ଇଷ୍ଟ ଦିଲ୍ଲୀ ଜିଲ୍ଲା ପୁଲିସକୁ ଆଲର୍ଟ କରାଯାଇଛି। ୟୁପି ଭବନ ବାହାରେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ୟୁପି ଭବନ ବାହାରେ କୌଣସି ପ୍ରକାର ପ୍ରଦର୍ଶନ କରିବାକୁ ଅନୁମତି ଦେଇନାହିଁ ପୁଲିସ। ସେହିପରି ଜାମିଆ ମସ୍ଜିଦ୍ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ଦିଲ୍ଲୀ ପୁଲିସ ଓ ସିଆର୍ପିଏଫ୍ ଯବାନ ଆଖପାଖ ଅଞ୍ଚଳରେ ମୁତୟନ ଅଛନ୍ତି। ଏଥିସହ ବୋମା ନିଷ୍କ୍ରିୟ ଟିମ୍କୁ ବି ମୁତୟନ କରାଯାଇଛି। ୟୁପି ଭବନ ବାହାରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସେନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପବନ। नागरिकता संशोधन कानून के खिलाफ उत्तर प्रदेश में हुई हिंसा और गिरफ्तारियों के बाद में लगातार जो प्रदर्शनकारी हैं वो पूरे देश भर में प्रोटेस्ट कर रहे हैं। आज जो जामिया एक्शन कमेटी है उसने जिस तरह से उत्तर प्रदेश में हिंसा के बाद में जो गिरफ्तारियां हो रही हैं उनको लेकर आज उत्तर प्रदेश भवन दिल्ली में एक बंद का कॉल किया है। तमाम लोग यहाँ तकरीबन 3 बजे जो कि आज फ्राइडे जो नमाज के बाद में 3 बजे तकरीबन उत्तर प्रदेश भवन पर यहाँ इकट्ठा होने की बात कही गई है, लेकिन पुलिस उसके लिए पूरा इंतजाम किए गए हैं। पुलिस के द्वारा बताया गया है कि फिलहाल कोई भी किसी भी तरह के प्रदर्शन की परमिशन यहाँ नहीं दी गई है। उसके लिए आपको दिखाना चाहूँगा किस तरह से उत्तर प्रदेश भवन जो चाणक्यपुरी दिल्ली में है उसकी सुरक्षा पूरी तरह से लगातार चाक चौबंद कर दी गई है। खुद आला अधिकारी ज्वाइंट सीपी हों या डीसीपी जो नई दिल्ली डिस्ट्रिक्ट है
उसके हों, वो लगातार सुरक्षा व्यवस्थाओं का जायजा ले रहे हैं और यहाँ पूरी तरह बैरिकेटिंग कर दी गई है, तमाम पुलिस के बल यहाँ मौजूद है। उसके साथ साथ अभी जो एडिशनल जो पैरामिलिट्री फोर्सेज हैं उनकी भी टुकड़ियाँ यहाँ तैनात की जाएंगी, जिसके चलते कोई भी अगर प्रदर्शनकारी यहाँ प्रदर्शन करने की कोशिश करता है तो उसको तुरंत डिटेन किया जा सके और यहाँ से आसपास के थानों में भेजा जा सके, जिससे यहाँ की जो शांतिपूर्ण माहौल है वो खराब ना हो पाए। कैमरा पर्सन योगेंद्र के साथ पवन गौड़, नेटवर्क 18 दिल्ली। एबे उत्तर पूर्व दिल्ली रो सिलमपुर अंचल रे आज जारी रही 144 धारा बंदर कंपनी फोर्स मुतयन होइतिबा बेले दिल्ली पुलिस सूत्र रो यहा प्रकाश पाइछि। हमने आज जुमे की नमाज के मद्देनजर यहां पर व्यापक मात्रा में पुलिस बल जो है तैनात कर रखा है और लगभग 15 कंपनियां हैं जो पैरामिलिट्री फोर्सेस की हैं वो इलाके में तैनात हैं। इसके साथ ही जिला पुलिस बल के जो सभी ऑफिसर्स हैं और स्टाफ है वो संवेदनशील क्षेत्रों में डिप्लॉयड है। हम लगातार फ्लैग मार्च कर रहे हैं और लोगों से संवाद स्थापित कर रहे हैं। अमन कमेटी के लोग और स्थानीय निवासी जो हैं हमारे साथ हैं, वो भी हमारे साथ इस बात की अपील कर रहे हैं कि यहाँ पर जो अमन और शांति है उसको बनाए रखें। सिमलपुर सुरक्षा व्यवस्था संपर्क में अधिक सूचना देउछंती हमारे प्रतिनिधि शंकर आनंद। इस वक्त में मैं नॉर्थ ईस्ट के सिलमपुर इलाके में हूँ, जहाँ पर जो दंगे करने वाले लोग हैं, जो तोड़फोड़ करने वाले हैं, उससे निपटने के लिए विशेष तरह की रणनीति बन रही है। यहाँ पे आप देख सकते हैं ये रैफ के जवान हैं और रैफ के जवान बकायदा यहाँ पे बकायदा तैनात हैं और किसी तरह की भी अगर हंगामा की स्थिति अगर होती है तो उससे निपटने के लिए ये रैफ के जवान बकायदा तैयार हैं और यहाँ पर विशेष तरह के हथियार जो है उसके साथ सुसज्जित हैं वो भी देखा जा सकता है। लेकिन जिस तरह से अगर कोई वहां पर तोड़फोड़ होती है, किसी तरह से हंगामा होता है तो उससे निपटने के लिए यहाँ पर आप देख सकते हैं ड्रोन कैमरे, बकायदा ड्रोन कैमरे से भी नजर रखी जाएगी। जो नॉर्थ ईस्ट का जो एक काफी जो तंग गलियां हैं बकायदा वहां पर नजर रखी जाएंगी और वहां से नजर रखते हुए बकायदा पूरा मॉनिटर किया जा रहा है। तो एक तरह से कहा जा सकता है कि जिस तरह से बकायदा एक हालात पिछले कुछ दिनों से नॉर्थ ईस्ट और साउथ ईस्ट दिल्ली में बकायदा बने हैं उसी को ध्यान में रखते हुए ये विशेष तरह के बकायदा जो व्यवस्था है वो यहाँ पे की गई है और यहाँ पर रैफ के जवानों के साथ साथ पूरी जो व्यवस्था है वो यहाँ पे की जा रही है और इसके साथ ही दिल्ली पुलिस के साथ साथ पैरामिलिट्री के जो जवान हैं वो यहाँ विशेष तौर पर तैनात किए गए हैं। वीडियो जर्नलिस्ट गौरव सक्सेना के साथ शंकर आनंद, न्यूज 18 दिल्ली। अन्य खबर को आसीबा 1999 कारगिल युद्ध में भारत पर ब्रह्मास्त्र सब्यस्त होता लड़ुआ विमान MiG-27 एवं इतिहास पलटवाक जाऊँगी। आज MiG-27 तार शेष उड़ाण भरी MiG-27 को विदाय देवाई आज जोधपुर आईएएफ एयारबेस होता स्वतंत्र कार्यक्रम। एयारबेस सतटी MiG-27 लड़ुआ विमान स्क्वाड्रन निज शेष उड़ाण भरी सब् विमान डी कमिशन हो दीर्घ 40 वर्ष धरी भारतीय वायुसेनार सेवे लग आसुला MiG-27 1999 कारगिल युद्ध में भारत विजय विमान गुरुत्वपूर्ण भूमिका ग्रहण कर भारतीय वायुसेना पायलट मैंने बहादुर बोली नामकरण कर जोधपुर ही MiG-27 रो शेष स्क्वाड्रन रही केवल भारत नुहे विश्वर शेष MiG-27 स्क्वाड्रन बोली जने प्रतिरक्षा अधिकारी कहते विश्वर कौन देश आउ MiG-27 लड़ुआ जेट व्यवहार कर बहुत ही हिस्टोरिक ओकेशन है जो MiG-27 एयरक्राफ्ट है 1985 में इंडक्ट हुआ था और आज ये एयरक्राफ्ट लास्ट फ्लाइंग कर रहे हैं। ये क्लास ऑफ एयरक्राफ्ट थे जो स्विंगविंग एयरक्राफ्ट नाम से जाना जाता था MiG-23 BN MiG-23 MF और MiG-27 और MiG-27 अपग्रेड जो जहाज आज फेज आउट हो रहा है। ये जहाज ने बहुत ही अहम सर्विस दिया और आज इसका सेरेमोनियल लास्ट सॉटी है। आपको जैसे बताया मैंने ये प्रोग्राम है जिस पे सूर्य किरण विल बी परफॉर्मिंग, आकाशगंगा टीम परफॉर्म करेंगे। सबसे इम्पॉर्टेंट MiG-27 का लास्ट टेक ऑफ और लैंडिंग होगा और उसके बाद जो सेरेमोनियल हैंडिंग ओवर ऑफ डॉक्यूमेंट्स है वो जो प्रोग्राम के चीफ गेस्ट है एयर मार्शल एस के घोटिया AOC-NC साउथ वेस्टर्न एयर कमांड उनको हैंड ओवर किया जाएगा, मार्क करेंगे कि खत्म हो गया MiG-27 का फ्लाइट। कजाकिस्तान रो अलमाटी रे बड़ विमान दुर्घटना अलमाटी विमान बंदर बेकेआर फ्लाइट दुर्घटनाग्रस्त होता सूचना मिली जो एपर्यंत 15 जनकर मृत्यु होता बेले बहु लोक आहत होती सकाल 7:05 विमानटी उड़ाण भरी किसी मिनिट मध्य ही दुई महला कोठारे माड़ होता विमानटी विमान समुदाय 100 जन थे 95 जन यात्री थे 5 जन क्रू मेम्बर थे
ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଲମାଟି ବିମାନ ବନ୍ଦରରୁ ରାଜଧାନୀ ନୁର ସୁଲତାନକୁ ଯାଉଥିଲା ବିମାନ। ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାର ଉଚ୍ଚ ହିମାଳୟ ଅଞ୍ଚଳରେ ପ୍ରବଳ ଥଣ୍ଡା। ଆଜି ସକାଳେ ଏହି ଅଞ୍ଚଳରେ ବରଫ ତୋଫାନ ଦେଖିବାକୁ ମିଳିଥିଲା। ବରଫ ଝଡ଼ ଯୋଗୁଁ ତଳିଆ ଅଞ୍ଚଳରେ ଭୟଙ୍କର ଶୀତ ଲହରୀ ଅନୁଭୂତ ହୋଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ସୂର୍ଯ୍ୟର କିରଣ ବି ଥଣ୍ଡାରୁ ଉପଶମ ଦେଇପାରିନଥିଲା। ଲୋକଙ୍କ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ବରଫ ଝଡ଼ ଆରମ୍ଭ ହେବା ପରେ ହିମାଳୟ ଅଞ୍ଚଳରେ ରହୁଥିବା ଲୋକେ ଆଲର୍ଟ ରହିଛନ୍ତି। ଉତ୍ତରପ୍ରଦେଶରେ ଜାରି ରହିଛି ଶୀତଲହରୀ। ପ୍ରବଳ ଥଣ୍ଡା ଯୋଗୁଁ ପାଖାପାଖି 40 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ରାଜଧାନୀ ଲକ୍ଷ୍ନୌରେ ଥଣ୍ଡା ଯୋଗୁଁ ଲୋକଙ୍କର ହାଲ ବେହାଲ। ପ୍ରବଳ ଶୀତ ଯୋଗୁଁ ରାସ୍ତା ସୁନସାନ, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଜରୁରୀ କାମ ଥିଲେ ହିଁ ଘରୁ ବାହାରୁଛନ୍ତି ଲୋକେ। ପାହାଡ଼ ପର ହୋ ରହି ବର୍ଫବାରୀ ଔର ଶୀତଲହରୀ ନେ ମୈଦାନୀ ଇଲାକୋ ମେ ଠଣ୍ଡ କୋ ବଢ଼ା ଦିଆ ହେ। आज राजधानी लखनऊ में कोहरा भले ही ना गिर रहा हो, लेकिन गलन बहुत ज़्यादा है। पिछले एक सप्ताह के भीतर तापमान 10 डिग्री से भी ज़्यादा नीचे आ गया है। मौसम विभाग भी इस बात को कह रहा है कि अभी आने वाले 15-20 दिन तक लोगों को ठंड से निजात नहीं मिलेगी। सुबह और शाम पारे में गिरावट लगातार दर्ज की जाएगी। उत्तर प्रदेश के कई ज़िलों में पारा बहुत नीचे तक गया है। राजधानी लखनऊ में भी ठंड को देखते हुए मुख्यमंत्री योगी आदित्यनाथ खुद रेन बसेरों का औचक निरीक्षण कर रहे हैं। कल रात संपर्कित खबर आगको भी जारी रहिबो, किंतु वर्तमान आपनको पुनि थरे ने जाउछु बलांगीर राजेंद्र कॉलेज को जेउठारे प्लैटिनम जुबली कार्यक्रम आयोजन होइछि एवं केंद्रमंत्री धर्मेंद्र प्रधान वर्तमान संबोधन करूछन्। दावे किए जा रहे हैं नगर निगम शामिल करथिबारु मु सर्वप्रथमे पुरातन छात्र संसद को आजिर कॉलेज रो प्रबंधक मानको तथा छात्र छात्री भाई भोनी मानको अंतर कृतज्ञता ज्ञापन करुची। आपनको अनेक अनेक धन्यवाद। मु आपनको पाखरे भी क्षमा प्रार्थी। आज वास्तविक उद्घाटन उत्सव हबार थिला भारतर माननीय उपराष्ट्रपतिंकर गरिमामय उपस्थिति रे बलांगीर जिला बलांगीर शहर तांकु करिबा पई दुई दुईटी महत्वपूर्ण कार्य आयोजन करा जायछि। बलांगीर रो ये सारस्वत महोत्सव तथा बलांगीर रे गोटिए भारत सरकार के तरफ गोटिए बॉटलिंग प्लांट रो लोकार्पण पागर अवस्था कारण रु लो विजिबिलिटी कारण रु तो आपण माने देखि पारुछंती प्लाटिनम जुबली कार्यक्रम चली बलांगीर राजेन्द्र कॉलेज एवं जहां को किसी समय तले ही उद्घाटन करते राज्यपाल प्रोफेसर गणेशी लाल वर्तमान संबोधन करुले केन्द्रमंत्री धर्मेन्द्र प्रधान और पूर्व किसी समय तले राज्य उच्चशिक्षा मंत्री अरुण साहू संबोधन करुले निज कॉलेज बेलर अनुभूति बांटुले छात्र छात्री सहित तेज केन्द्र पेट्रोलियम मंत्री धर्मेन्द्र प्रधान बलांगीर सांसद संगीता सिंहदेव राज्य उच्चशिक्षा मंत्री अरुण साहू प्रमुख एगद ରାଜ୍ୟପାଳଙ୍କ ବ୍ୟତୀତ। ତେବେ ଖରାପ ପାଗ ଯୋଗୁଁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କାର୍ଯ୍ୟକ୍ରମରେ ଯୋଗ ଦେଇପାରିନାହାନ୍ତି। ତେବେ ଏହି ପ୍ଲାଟିନମ୍ ଜୁବ୍ଲି 5 ଦିନ ଧରି ପାଳନ ହେବ ରାଜେନ୍ଦ୍ର ସ୍ୱୟଂଶାସିତ କଲେଜରେ। ବଲାଙ୍ଗୀର ରାଜେନ୍ଦ୍ର କଲେଜ ସ୍ୱୟଂଶାସିତ କଲେଜର ପ୍ଲାଟିନମ୍ ଜୁବ୍ଲି ଅବସର ଏବଂ ଏହି ଅବସରରେ ଯୋଗ ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ରାଜ୍ୟପାଳଙ୍କ ବ୍ୟତୀତ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂହଦେଓ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଯୋଗ ଦେଇଛନ୍ତି କାର୍ଯ୍ୟକ୍ରମରେ ଏବଂ ପ୍ଲାଟିନମ୍ ଜୁବ୍ଲି ଅବସରରେ ନିଜକୁ ସାମିଲ କରିଛନ୍ତି ଏବଂ ସେଥିପାଇଁ ମଧ୍ୟ ମନ୍ତ୍ରୀ କିଛି ସମୟ ତଳେ ପ୍ରତିକ୍ରିୟା ଦେଉଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ କଲେଜ ବେଳର ସ୍ମୃତି ଗାଥା ବାଣ୍ଟୁଥିଲେ ଛାତ୍ରଛାତ୍ରୀଙ୍କ ସହିତ ଏବଂ କିଭଳି ଛାତ୍ରଛାତ୍ରୀମାନେ ରହିବା ଦରକାର ସେ ସମ୍ପର୍କରେ ଅବଗତ କରାଉଥିଲେ। ବିଡ଼ମ୍ବନା ବଲାଙ୍ଗୀରକୁ ଏବେ ଏବେ ପ୍ରଧାନମନ୍ତ୍ରୀ ଭାରତ ବର୍ଷର ଯେଉଁ 115 ଜିଲ୍ଲା 700 ଜିଲ୍ଲା ଭିତରୁ 115 ଜିଲ୍ଲାକୁ ବିଶେଷ ଆଇଡେଣ୍ଟିଫାଏ କଲେ।
प्रधानमंत्री तांकर सौजन्यता कारण दृष्टि कारण कहले एगुड़िक पछुआ जिला गोटे समय ये अंचल को केबीके कहुई कलाहांडी बलांगीर कोरापुट भारत सरकार पाखे पछुआ जिलार ओडिशार दलील होती आम भाषण नेता मैंने ओडिशार विशेष करके पश्चिम आ दक्षिण ओडिशार उल्लेख करला बेले सतरे आम को लगे केबीके कथाटा न कहले आम भाषण मध्य पूरा हम नहीं सी केबीके मझी अंचलटा है बलांगीर आज जो अंचल राजेन्द्र यूनिवर्सीटी अंचल हम बलांगीर आउ सोनपुर अंचल बंधुगण से जिला को आज प्रधानमंत्री आस्पिरेशनल जिला रे अंकित करिसेंती आइडेंटिफाई करिसेंती मु थरे थरे भावे विडम्बना आईटा मु ये स्मरणिकर आज यही प्रभावित मु देखुथली 1969 मसीह रे 1969 रे मोर जन्म वर्ष सेटा मोर सौभाग्य जेते मु जन्म हेले ये ऐतिहासिक संगठन को अनुष्ठान को 25 वर्ष हो चारा 25 वर्ष ने युवक तार पराकाष्ठा देखाए राजेन्द्र कॉलेज तार पराकाष्ठा भी देखी आसी 25 वर्ष बेले जो माने राजेन्द्र कॉलेज को तैयारी कले महाराजा आर एन सिंहदेव महाशय तत्कालीन तंकर सहयोगी माने एठिकार समृद्ध नागरिक माने गोटे महान चिंता कले ललित भाई ये उल्लेख करुथले जे आर एन कॉलेज राजेन्द्र कॉलेज राज्यर चतुर्थ कॉलेज भावे प्रतिष्ठित होता आज आम समस्ते सरकार सबू करू ए अपेक्षा रखी थे देश तो से लड़े करुला इंग्रेज मानक विरुद्ध 1944 देश लड़े करुला इंग्रेज हुकूमत आमठ चली जाऊ से समय एठिकार समृद्ध समाज स्कूल कॉलेज कथा चिंता करी कौन लिखाई किछु दिन पूर्वे पृथ्वीराज हाई स्कूल रो शतवार्षिक बेले आसी पृथ्वीराज हाई स्कूल रो 25 वर्ष पूरीबा अवसर रे कॉलेज कथा चिंता कला आम आज यार 75 वर्ष पूरा करुचु 25 वर्ष जितेबले पूरी मेसेज काठु आसी सेतेबले आज फरक देखत आज स्मरणिका ने मोर भलिया अकिंचन को आपण स्मरणिकारे मेसेज देवार सुजोग देले मु मो जीवन रो याकु कृतार्थ स्वीकार करी याकु परम सौभाग्य मन करी किंतु 50 वर्ष पूर्वे जेतले 25 वर्ष कॉलेज को पुरुथला आज ओडिशार माननीय मुख्यमंत्री माननीय राज्यपाल अकिंचन एठिकार सांसद मोर बंधु शिक्षा मंत्री ए जिलार आदरणीय मंत्री बंधु राजेन्द्र कॉलेज रे अवसर आपन को पुणी थरे आगो को मध्य देखाइबो किंतु समय एक ब्रेक रहा।